ସମସ୍ତଙ୍କୁ ନମସ୍କାର। ଢେଲଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣ ମୋ ଉପରେ ବିଶ୍ୱାସ ଦେଖାଇଛନ୍ତି, ମୋ ଉପରେ ଭରସା ଦେଖାଇଛନ୍ତି ଏବଂ ମୋତେ ଜୟଯୁକ୍ତ କରାଇଛନ୍ତି। ଏହି ଇଲେକ୍ସନଟି ମୁଁ ଆଗରୁ କହିଥିଲି, ଏହି ଇଲେକ୍ସନଟି ଆପଣମାନଙ୍କର ନିଶ୍ଚିତ ରୂପେ। ଆପଣଙ୍କ ଏଇ ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି ମୋ ପାଇଁ, ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସ ସଦାବେଳେ କେମିତି ରହିବ ଆପଣମାନଙ୍କ ପାଇଁ କାମ କରିବି। ଏହି ୱିନ୍ଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର, ଏହି ୱିନ୍ଟା ହେଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର। ମୁଁ ନିମିତ୍ତ ମାତ୍ର ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଯେହେତୁ କୋଭିଡ କଟକଣା ଅଛି, କେହି କିଛି ସେଲିବ୍ରେସନ କରନ୍ତୁ ନାହିଁ। ଏଟା ସେଲିବ୍ରେସନ ସମୟ ନୁହେଁ, ଏଟା କାମ କରିବାର ସମୟ। ଜୟ ଜଗନ୍ନାଥ।